আজি এ শুভ দিনে প্রভু তোমা নাম হর্ষে করু গান সত্য যীশু তোমা নাম করুছু তব জয় গান আজি এ শুভ দিনে প্রভু তোমা নাম হর্ষে করু গান সত্য যীশু তোমা নাম করুছু তব জয় গান প্রভু তোমা নাম কেলে মহান প্রকাশিত মর্ত্য ভুবন আসিছু সর্বে শ্রী চরণে হে নহে আম প্রণাম প্রভু তোমা নাম কেলে মহান প্রকাশিত মর্ত্য ভুবন আসিছু সর্বে শ্রী চরণে হে নহে আম প্রণাম আহে দয়াময় যীশু হে নহে আম প্রণাম স্তুতি প্রশংসা গা স্তুতি প্রশংসা গা প্রভু তোমা নাম হর্ষে করু গান সত্য যীশু তোমা নাম করুছু তব জয় গান সদা রহি আমার হৃদয় মন্দিরে আলোকিত কর তব জ্যোতি প্রদান কর আম জীবনরে সত্য শান্তির দীপ্তি সদা রহি আমার হৃদয় মন্দিরে আলোকিত কর তব জ্যোতি প্রদান কর আম জীবনরে সত্য শান্তির দীপ্তি আহে দয়াময় যীশু হে নহে আম প্রণাম স্তুতি প্রশংসা গা স্তুতি প্রশংসা গা স্তুতি প্রশংসা গা পিতা ও পুত্র এবং পবিত্র আত্মাঙ্গ নামরে আমেন ଆମ ପ୍ରଭୁ ଯୀଶୁ କ୍ରିଷ୍ଣଙ୍କ ଅନୁଗ୍ରହ ପରମେଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଂଖ୍ୟେ ରହୁ ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ ମୋର ପ୍ରିୟ ଭାଇ ଭଉଣୀମାନେ ଆଜି ଆମେ ଗୋଟିଏ ବର୍ଥଡେ ସେଲିବ୍ରେସନ୍ ପାଇଁ ଆସୁଛୁ ଧର୍ମ ମଣ୍ଡଳୀରେ ଆଜି ମହାନ ଜଣେ ବ୍ୟକ୍ତିଙ୍କର ଦୀକ୍ଷା ଗୁରୁ ଜହନଙ୍କର ଜନ୍ମଦିନ ଆଜି ଆମେ ପାଳନ କରୁଛୁ ଦୀକ୍ଷା ଗୁରୁ ଜହନ ଥିଲେ ଯୀଶୁଙ୍କର ପରିଚୟ ଦେବା ପାଇଁ ସଦାପ୍ରଭୁଙ୍କର ଯୋଜନା ଅନୁସାରେ ବାଛିଥିବା ତାକୁ ସାକ୍ଷ୍ୟ ଦେବା ପାଇଁ ନିଜ ଜୀବନ ଦେଇଥିବା ସେହି ମହାନ ବ୍ୟକ୍ତି ଆଜି ତାଙ୍କର ଏହି ପର୍ବ ମଣ୍ଡଳୀରେ ଆମେ ପାଳନ କଲାବେଳେ ଆମେ ପ୍ରତ୍ୟେକ ଜଣଙ୍କୁ ବିଶେଷ କରି ଦୀକ୍ଷା ସ୍ନାନ ଗ୍ରହଣ କରିଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଡ୍ୟୁଟି କର୍ତ୍ତବ୍ୟ ହେଉଛି ଯୀଶୁଙ୍କୁ ସାକ୍ଷ୍ୟ ଦେବା ଏ ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା ଆମର ଦୈନନ୍ଦିନ ଜୀବନ ଦ୍ୱାରା ଆମେ ଯେମିତି ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେଇପାରିବୁ ଆସନ୍ତୁ କରିଥିବା ସକଳ ପାପ ଗୁଡ଼ିକ ଲାଗି କରୁଣାମୟ ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗିବା ସର୍ବଶକ୍ତିମାନ ପରମେଶ୍ୱର ମୁଁ ବିନତି କରୁଅଛି ସର୍ବଶକ୍ତିମାନ ପରମେଶ୍ୱର
अंभमानंग प्रति सदे हुवंतु एवं अंभमानंगर सकल पाप क्षमा करी अंभमानक अनंत जीवन प्रति परिचालना करंतु आमेन। दयामय प्रभु आमक दया कर। दयामय प्रभु आमक दया कर। जय प्रभु कर जय उर्धला करे ताहंका जय इही मर्ति प्रिया जानारा। जय जय प्रभु कर जय उर्धला करे ताहंका जय इही मर्ति प्रिया जानारा। सर्वशक्ति माना हिसा हर्षे गाछ तुमारी जासा। वंदना भी नहे जगदीशा जेनु करे छमही मास कासा। सरगाधिपति सारा जय गान करु छु तुमारा। तुम्हे ही पिता ईश्वर जय जय प्रभु कर जय उर्धला करे ताहंका जय इही मर्ति प्रिया जानारा। प्रभु जीसु ख्रीष्ट ईसारा हे पाप हर का जगतारा। आसीना पीतक पासरे सुन निवेदना मोर पिता आत्मा का सह जुगे जुगे हुआ आराधिता। तुम्हे ही पुत्र ईश्वर जय जय प्रभु कर जय उर्धरा करे ताहंका जय इही मर्ति प्रिया जानारा। आमे प्रार्थना करिबा। हे आमर परम पिता परमेश्वर तुम्हें दीक्षा गुरु जोहन को मनोनीत करपरी से कृष्ण निम्दे एक विशिष्ट जाति गढ़े तुम जनमंडल को स्वर्गीय आनंद दियो एवं सकल विश्वासी शांति आ मुक्ति पथरे परिचालित कर। यह आमें भिक्षा करू तुम्भर पुत्र प्रभु जीशु कृष्ण मध्यस्थतारे जे तुम्भ एवं पवित्र आत्मा संगे एक ईश्वर रूपे जीवन धारण तथा राजत्व करंदी जुगे जुगे आमीन। प्रथम वर्तन प्रवक्ता दिशांक ग्रंथ रूप पाठ 49 अध्याय 1 पद रु 6 पद पर्यंत पाठर सारांश हला आम्भे तुम्हको दीप्ति स्वरूप गोष्ठी सकल निकटरे अर्पण कलु जेपरि आम्भर मुक्ति पृथ्वीर सीमांत पर्यंत पहुँचव। वर्तमान पाठ आरंभ। हे सागर बेलाभूमि आम्भंकु श्रवण कर। हे दूर निवासी आम्भर बाणी प्रति कर्णपात कर। प्रभु मते गर्भरु ही आह्वान कले मोर मातृगर्भरु ही से मते नामित कले। से मोर मुख को तीक्षण खड्ग सदृश कले। से ताहांकु बाहु छाया तले मते गोपन कले। से मते कहिले तुम्भे आम्भर सेवक इस्राएल जहाद्वारा आम्भे गौरवित हेबु। किंतु मु कहिली वृथा जत्न करिछि। मु केवल बडी मारे वृथा शक्ति क्षय करि आसिछि।
तथापि मोर यथार्थ प्रभु अच्छी मोर ईश्वर रही मोर पुरस्कार किंतु मु प्रभु दृष्टि सम्मानित होइथिबारु एवं मोर ईश्वर ही मोर सामर्थ्य होइथिबारु प्रभु जे मते गर्वर ही ताहांकर सेवक होवापाई गठन कले जाकुबंकु प्रत्यावर्तन करिवापाई एवं इस्राएलंकु एकत्रित करिवापाई मते कहिले जाकुब गोष्ठी को उठाइबाकु एवं सुरक्षित इस्राएल को फेराई आणिबारे तुम्भे जे आंभर सेवक हेब यह सामान्य विषय मात्र आंभे तुमको दीप्ति स्वरूप गोष्ठी सकल निकटरे अर्पण कलु जेपरी आंभर मुक्ति सीमांत पहुँचव यह ईश्वर वाक्य प्रभु डा कंती तू मगो प्रभु तुम अज्ञाते शिशर आसला मंडली माधवे शिशर आसला मंडली माधवे स्वागत करता जीते स्वागत करता भकती जीते प्रभु डा कंती तुमको द्वितीय पठन प्रेरित कर्मग्रंथर पाठ अध्याय 13 पद संख्या 22-24 पद पर्यंत ख्रीष्टंक आगमन पूर्वे जहन प्रचार करिथिले 40 वर्ष पर से साउलंकु सिंहासन च्युत करि दाऊदंकु एही कथा कही राज अधिकार देले आंभे आंभर हृदय ग्राही एवं जेसेंक पुत्र दाऊदंकु निर्वाचित करूअछु से आम्भर समस्त लक्ष्य हासिल करिबे ईश्वर निजर प्रतिज्ञा रक्षा करिबा पाई इस्राएल निमित्त दाऊदंकर वंशधर आमर त्राणकर्ता जीशुंक जन्म कले ताहांकर आगमन पूर्वरु जहन समग्र इस्राएल जातिकु अनुताप दीक्षा स्नान संपर्क में प्रचार करिथिले जहन निज कार्यकलापर समाप्ति पूर्वे कहिथिले जहांकु तुम्हें अपेक्षा करूअछ मु सेहि नुह से मो परे आसुछंती तथापि मु ताहांकर पादुकर बंदन सुधा उन्मोचन करिबाकु अजोग्य एहा ईश्वरक वाक्य स्वर्गक धन्यवाद सर्वसृष्टि र मालिक तुमे सर्वसृष्टि र रक्षक तुमे सर्वसृष्टि करुछि तुमको प्रणाम गाऊ आमे तुमा जय गान हालेलुया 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 हालेलुया
हालेलुया प्रभु आपण मानक संखे रहंतु एवं आपण को आत्मा संगे रहंतु साधु लुक लिखित पुण्य समाचार रे पाठ हे प्रभु तुम्हार जय हेउ अध्याय एक पद संज्ञा 57 रु दिक्या गुरु जोहनंगर जन्म एलिजबेथंग प्रसव काल उपस्थित हुवंते से एक पुत्र संतान प्रसव कले प्रभु तांक प्रति महादय प्रकाश करिचंदी शुणी पड़ोशी तदा आत्मीय माने आसी तांग आनंद रे सहभागी हेले अष्टम दिन रे से माने शिशु को सुन्नत करबा को आसिले शिशुर पितांग नाम अनुसार से माने ता नाम जिक्रिय देबा को चाहुथिले किंतु शिशुर मादा कहिले ना तार नाम जोहन हेब से माने ताको कहिले तुमर वंशर आत्मीय सज्जन मध्य तो कहारी ए नाम नाही तापर से माने जिक्रिय को इंकित करी पचारे से शिशु को केवं नाम देवा को चाहुचंदी तुम से लिखन फलक मागी लेखिले तार नाम जोहन एतर समस्ते अचंभित हेले तत्क्षणात तांग मुख खुलीगला आउ तांगर जिग्वा बंधन मुक्त हेला एवं से ईश्वर स्तुति गान करी कथा कहिबाकु लागिले एतरे सेमानगर समस्त पड़ोशी भयभीत हेले एवं जुदयार समग्र पार्वत्य अंचल रे ए घटना आलोचनार विषय हेला जे माने हा शुणिले से माने मने मने भाबिबाकु लागिले ए शिशुटी तबे भविष्यत रे कोण न हेबो कारण प्रभुंग हस्त ता उपरे थिला शिशुटी वृद्धि प्राप्त होई आत्मारे बलबंद हेला आउ इस्राएल जनता मध्यरे निजक प्रकाश करिबा पर्यंत मोरी प्रांतरे बास कला एहा प्रभुंकर सुसमाचार हे प्रभु जीशु ख्रीष्ट तुम्हार प्रशंसा हेउ बसंतु Praise the Lord. Praise the Lord. Praise the Lord. Praise the Lord. Joy Jesus. Joy Jesus. Hallelujah. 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 Uha Prabhu. Uha Prabhu. Uha Prabhu. Uha Prabhu. Tumari Das Shunu Achi. Tumari Das Shunu Achi. Tumari Das Shunu Achi. Tumari Das Shunu Achi. He Pavitra Atma. He Pavitra Atma. Jishankar Atma. Jishankar Atma. Ama Antarare. Ama Antarare. Asa Basa Karo. Asa Basa Karo. Asa Basa Karo. Asa Basa Karo. Asa Basa मोर प्रिय भाई भौणी माने दीक्षा गुरु जोहनंगर बर्थडे पालन कला बेले आमे जीवा तांग परिवार को तांगर माँ बापा मानक विषय रे आमे टिके सुनिबा लोक समाचार दिया एक पद संख्या 5 जिगुत प्रदेश रे राजा हेरोदंग राजत्व काल रे अबीजा जाचक गोष्ठी जिक्रिय नाम रे जने जाचक तिले दिखा करू जहनंगर बापा जने फादर तिले सत्ते से समय रे फादर मान को मध्य विवाह करियो पाए परमिशन तिला बापा तांग मां विषय रे तांग पत्नी आरोन को वंशजा तिले एवं तांगर नाम तिला एलिजाबेथ फादर तांग स्त्री मां बापा एबे से माने केमिति थिला ईश्वरंग दृष्टि रे उभये ईश्वरंग दृष्टि रे धार्मिक थिले एवं प्रभुंकर आज्ञा आउ निर्देश बोली पालन रे निर्दोष थिले परमेश्वरंग दस आज्ञा गुडी का सब से माने पालन करथिले आउ ईश्वरंग दृष्टि रे से माने भल्ल लोक माने थिले संग संग में भाबिबु केते भल्ल लोक माने हेले से मानक जीवन रे सब सुपर सुपर थिबो समान के जीवन रे आ किछि अभाव नथिबो बोली आमे भाबिबु परवर्ती वाक्य लुक 1:6 एलिजाबेथ बंधिया थिबारु समान निसंतान थिले पुणी समानंगर वयस मध्य अतिक्रांत होइतिला सबु ठीक अछि पिल्ला नाही निसंतान निश्चय अन्य लोक माने ए तो फादर ए तो पूजा करिचंदी प्रार्थना करिचंदी यज्ञ करिचंदी
ନିଶ୍ଚୟ କିଛି ନା କିଛି ପ୍ରଭୁଙ୍କ ଅଭିଶାପ ୟାଙ୍କ ଉପରେ ଥିବ ବୋଲି ଅନ୍ୟମାନେ ଭାବିଥିବେ। ନିଶ୍ଚୟ ଏଲିଜାବେଥଙ୍କ ସବୁ ଦେଖିଲା ବେଳେ ଅନ୍ୟମାନେ ପଡ଼ୋଶୀ ମା ମାନେ ସମସ୍ତେ ଛି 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 କହୁଥିବେ। ହେଲେ ମଧ୍ୟ ହେଲେ ଦେଖନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏକଦମ ବଢ଼ିଆ ଲୋକମାନେ, କିନ୍ତୁ ସେମାନଙ୍କ ଜୀବନୀରେ ନିଶ୍ଚୟ କିଛି ନା କିଛି ଅଭାବ ଥିଲା, ମାନେ ସେମାନଙ୍କ ପ୍ରାର୍ଥନା ସଙ୍ଗେ ସଙ୍ଗେ ଈଶ୍ୱର ଶୁଣିଲେ ନାହିଁ। ବାରମ୍ବାର ଆମେ ପ୍ରାର୍ଥନା କଲାବେଳକୁ ମଧ୍ୟ କାହିଁକି ପ୍ରଭୁ ଆମର ପ୍ରାର୍ଥନା ଶୁଣୁନାହାନ୍ତି? ପରେ ସେମାନେ ପ୍ରାର୍ଥନା କରିଥିଲେ, ଈଶ୍ୱର ତାଙ୍କ ସମୟରେ ସେମାନଙ୍କର ପ୍ରାର୍ଥନା ଶୁଣିଲେ। ସେମାନଙ୍କୁ ଏମିତିକାର ଜଣେ ପୁଅକୁ ଦେଲେ ଯେ ସେ ପୁଅ ବିଷୟରେ ଯୀଶୁ ନିଜେ କହୁଛନ୍ତି ମାଥ୍ୟୁ 11:11, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାକୁରୁ ଜହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ହେଲେ ଯେକୌଣସି ସମୟରେ ଯେତେବେଳେ ଆମେ ଦେଖୁଛୁ ପ୍ରଭୁ ଆମର ପ୍ରାର୍ଥନା ଶୁଣୁନାହାନ୍ତି, ଆମର ପ୍ରାର୍ଥନା ଶୁଣିବା ପାଇଁ ସେ ଡେରି କରିଛନ୍ତି, ମନେ ରଖିବା ସଦା ପ୍ରଭୁ ଆମ୍ଭମାନଙ୍କୁ ବଡ଼ ଗୋଟିଏ ପୁରସ୍କାର ଦେବାକୁ ରେଡ଼ି ହେଇକି ଏକା ଅଛନ୍ତି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଏବେ ପ୍ରଭୁ ଚାହାନ୍ତି ଏ ବଡ଼ ପୁରସ୍କାର ଦେବା ପାଇଁ। ମୁଁ କହିଲି ଯେ କ୍ରିୟ ଥିଲେ ଜଣେ ଫାଦର, ଆଉ ମନ୍ଦିରରେ ଦୂପାର୍ଚ୍ଚନା କରିବା ସମୟରେ ଦିନେ ଦୂତ ତାକୁ ଦର୍ଶନ ଦେଲେ। ଲୁକଙ୍କ ସୁସମାଚାର 1:13, ଏବଂ ଦୂତ ତାକୁ କହିଲେ ଜିକ୍ରିୟ ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି, ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଜହନ ଦେବ। ବର୍ଷ ବର୍ଷ ଧରି ସେମାନଙ୍କ ପ୍ରାର୍ଥନାର ସେ ଉତ୍ତର ସଦାପ୍ରଭୁ ଦେଇଛନ୍ତି, ଆଉ କେହି ସେମାନଙ୍କୁ ଏପଟ ସେପଟ ଅନାମନା କହିପାରିବେ ନାହିଁ। ସେ ମୁହୂର୍ତ୍ତରେ ହଁ ପ୍ରଭୁ ମୁଁ ତ ରେଡ଼ି, ଆମେ ତ ରେଡ଼ି, ଆମେ ତ ପ୍ରସ୍ତୁତ, ସେମିତି କହିବା ବଦଳରେ ଜେକ୍ରିୟାଙ୍କର ଜଣେ ଯାଜକଙ୍କର ପୁରାତନ ନିୟମ ଭଲରେ ଜାଣିଥିବା ଜଣେ ବ୍ୟକ୍ତିଙ୍କର ଆବ୍ରାହମ ସାରାଙ୍କର କାହାଣୀ ସବୁ ଭଲରେ ଜାଣିଥିବା ଜେକ୍ରିୟାଙ୍କର ଉତ୍ତର କ'ଣ ଥିଲା? ଲୁକ 1:20, କେଉଁ ଚିହ୍ନ? ଲୁକ 1:18, ଏଥିରେ ଜିକ୍ରିୟ ତାକୁ ପଚାରିଲେ କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି, କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହେଇଯାଇଛି, କେମିତି ମୁଁ ଜାଣିବି, ମୋତେ ଗୋଟିଏ ଚିହ୍ନ ମିଳିବ କି? ଆଉ ଆପଣ ଜାଣୁଛନ୍ତି କି ମୁଁ ତ ବୁଢ଼ା ଲୋକ, ମୋର ସ୍ତ୍ରୀ ମଧ୍ୟ ବୁଢ଼ି, ଡକ୍ଟରମାନେ ସବୁ କହୁଛନ୍ତି ଆଉ ପିଲା ହେବ ନାହିଁ, ସେଇଟା ସର୍ବସାଧାରଣ, ଆମେ ସେମିତି ଆକା, ଆଉ କେମିତି ଏଇଟା ସମ୍ଭବ ହେବ? ସଦାପ୍ରଭୁ ସେମାନଙ୍କ ଜୀବନୀରେ ବଡ଼ ଗୋଟିଏ ଅନୁଗ୍ରହ ଆଶୀର୍ବାଦ ଦେବାକୁ ଯିବାବେଳେ ଯେଉଁମାନେ ଯେଉଁ ଅନୁଗ୍ରହ ପାଇଁ ପ୍ରାର୍ଥନା କରି ବସୁଥିଲେ ସେମାନେ ନିଜେ ଗୋଟିଏ ବ୍ଲକ୍ ହେଲା ପରି କାମ କରୁଛନ୍ତି। ସଦାପ୍ରଭୁଙ୍କର ଯୋଜନା ଆମେ କେତେ ପ୍ରତିବନ୍ଧକ ହେଇ ରହିଲେ ମଧ୍ୟ ସଦାପ୍ରଭୁଙ୍କର ଯୋଜନା ତା ଅନୁସାରେ ହିଁ ହେବ, କିନ୍ତୁ ଆମେ ଯଦି ତା ସଙ୍ଗେ ସହଯୋଗ ନ କଲେ ବାକ୍ୟ 20 ଦେଖ, ଏ ସମସ୍ତ ଗୋଟିଏ ପର୍ଯ୍ୟନ୍ତ ତୁମେ ମୁଖ ହୋଇ ରହିବ ମାଡ଼ଠେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିର ଦିନରେ ଦୀକ୍ଷାକୁରୁ ଜହନଙ୍କର ପର୍ବ ଜନ୍ମ ଦିବସ ଆମେ ପାଳନ କଲାବେଳେ ଯଦି ଆମର ପ୍ରାର୍ଥନା ଶୁଣିବାକୁ ସଦାପ୍ରଭୁ ଶୁଣିବାକୁ ଡେରି ହେଉଛନ୍ତି, ମାନେ ମନେ ରଖିବା ବଡ଼ ଗୋଟିଏ ପୁରସ୍କାର ପ୍ରଭୁ ଆମ୍ଭମାନଙ୍କ ପାଇଁ ରଖିଦେଉଛନ୍ତି। କିନ୍ତୁ ଏତିକି ପ୍ରଭୁ ଆମ୍ଭମାନଙ୍କୁ ସେ ପୁରସ୍କାର ଦେବା ବେଳେ, ଆମର ପ୍ରାର୍ଥନା ଶୁଣିବା ବେଳେ ଦୁଇ ହାତ ବିସ୍ତାର କରି ତାହା ଆମେ ଗ୍ରହଣ କରିବା ଦରକାର। ଅନ୍ୟମାନେ ଯାହା କହନ୍ତୁ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ପ୍ଲାନ୍ ଅଛି, ତାହା ଆମେ ବିଶ୍ୱାସ କରିବା ଦରକାର। ସାରା ପୃଥିବୀ ଅନ୍ୟ ପ୍ରକାରରେ କହିଲେ ମଧ୍ୟ ସଦାପ୍ରଭୁଙ୍କଠାରେ ହିଁ ଆମର ବିଶ୍ୱାସ କରିବା ଦରକାର, ଏହା ହିଁ
ଦୀକ୍ଷାକୁରୁ ଜହନଙ୍କର ଜୀବନୀରୁ ତାଙ୍କ ପରିବାରରୁ ଆମ୍ଭମାନଙ୍କୁ ଶିକ୍ଷା ସଦାପ୍ରଭୁ ଆଜିର ଦିନରେ ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆମେ ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେଇପାରିବୁ। ଆସନ୍ତୁ ମୋର ସକଳ ପ୍ରାର୍ଥନା ଗୁଡ଼ିକ ରୋଟି ଆଉ ଦ୍ରାକ୍ଷା ରସ ସଙ୍ଗେ ପିତା ପରମେଶ୍ୱରଙ୍କୁ ଆମେ ଉତ୍ସର୍ଗ କରିବା। কিবা ভেটি দেব তুম পদে পবিত্র বলি ফেলা জন কিবা ভেটি দেব তুম পদে তুম শরীর কারণ এ ভগ্ন রোটি তারানি দর্শন তুম শরীর কারণ এ ভগ্ন রোটি তারানি দর্শন স্মরণ করি তুম প্রেম দান স্মরণ করি তুম প্রেম দান আর পুছু এ জীবন ভেটি দেব তুম পদে পবিত্র বলি ফেরা জন কিবা ভেটি দেব তুম পদে ঘেনায় হৃদয় মন প্রাণ যাহা তুমারি করুণার দান ঘেনায় হৃদয় মন প্রাণ যাহা তুমারি করুণার দান গ্রহণ কর প্রভু বলিদান গ্রহণ কর প্রভু বলিদান করুছু পাদে সমর্পণ কিবা ভেটি দেব তুম পদে। ভাই ও ভৌণী মানে প্রার্থনা করন্তু ଯେପରି ମୋର ଏବଂ ଆପଣମାନଙ୍କର ହିଁ ନେଇ ବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ। ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମ ମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ। ହେ ପରମ ପିତା, ଆମେ ତୁମ ବେଦୀ ଉପରେ ଆମର ଉପହାର ଅର୍ପଣ କରୁଅଛୁ। ଦୀକ୍ଷାଗୁରୁ ଜହନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଯେ ଜଗତର ତ୍ରାଣକର୍ତ୍ତାଙ୍କ ଆଗମନ ବିଷୟରେ ଘୋଷଣା କଲେ ଏବଂ ତାଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତା ରେହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ। ହୃଦୟ ଉତ୍ତୋଳନ କରନ୍ତୁ, ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ। ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା, ତାହା କରିବା ଉଚିତ ଓ ସଙ୍ଗତ। ହେ ପ୍ରଭୁ ପରମ ପିତା ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ କୃଷ୍ଣଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମ୍ଭ ପୁତ୍ରଙ୍କର ଅଗ୍ରଦୂତ ଓ ପ୍ରବକ୍ତାଙ୍କର ସମ୍ମାନରେ ତୁମର ମହିମା ସ୍ତବଗାନ କରାଯାଏ। ତୁମର ଇଥର ବ୍ୟକ୍ତିଙ୍କ ମଧ୍ୟରୁ ବିଶିଷ୍ଟ ଗୁଣଭୂଷିତ କରି ଦୀକ୍ଷାକୁରୁ ଜହନଙ୍କୁ ମନୋନୀତ କଲ। ମାନବର ମୁକ୍ତି ସନ୍ନିକଟ ହୁଅନ୍ତେ ସେ ମାତୃଗର୍ଭରେ ହିଁ ଉଲ୍ଲସିତ ହୋଇ ନୃତ୍ୟ କରୁଥିଲେ ଏବଂ ଜନ୍ମଗ୍ରହଣ କରି ଜଗତକୁ ଉଲ୍ଲସିତ କରୁଥିଲେ। ମେଷଶାବକ ବୋଳି ଜଗତର ତ୍ରାଣକର୍ତ୍ତାଙ୍କୁ ପ୍ରଦର୍ଶନ କରିବା ପାଇଁ ତୁମ୍ଭେ ପ୍ରବକ୍ତାଗଣଙ୍କ ମଧ୍ୟରୁ ଦୀକ୍ଷାଗୁରୁ ଜହନଙ୍କୁ ନିର୍ବାଚନ କଲ। ଦୀକ୍ଷାସ୍ନାନ ଦାଦା କ୍ରିଷ୍ଣଙ୍କୁ ସେ ଜର୍ଦ୍ଦାନ ନଦୀରେ ପବିତ୍ର ଜଳରେ ଦୀକ୍ଷାସ୍ନାନ ଦେଇଥିଲେ। ତୁମ ପୁତ୍ରଙ୍କର ଅନ୍ତିମ ଓ ଶ୍ରେଷ୍ଠ ସାକ୍ଷ୍ୟ ଦାନ ପାଇଁ ତୁମ୍ଭେ ଜହନଙ୍କୁ ଧର୍ମ ସହିତ ରୂପେ ମୃତ୍ୟୁବରଣ କରିବା ପାଇଁ ଯୋଗ୍ୟ କରିଥିଲେ। ଅତଏବ ତୁମ୍ଭ ସ୍ୱର୍ଗୀୟ ଦୂତବରଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ଆମେ ଚିରନ୍ତନ ଆନନ୍ଦରେ ଇଗ କାଳରେ କରୁଅଛୁ ତୁମ୍ଭର ଜୟଗାନ। ପବିତ୍ର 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 ସ୍ୱର୍ଗୀୟ ବାହିନୀରେ ପ୍ରଭୁ ପରମେଶ୍ୱର ସ୍ୱର୍ଗମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ ହେଲେ ଯେ ପ୍ରଭୁଙ୍କ ନାମରେ ଆସନ୍ତି ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ। ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର,
ତୁମେ ସମସ୍ତ ପବିତ୍ରତାର ଉତ୍ସ ଅତଏବ ଆମ୍ଭେମାନେ ସବିନେ ପ୍ରାର୍ଥନା କରୁ ଏହି ଉପକାର ଉପରେ ତୁମର ଆତ୍ମାକୁ ଶିଶିର ବାତଲି ପ୍ରେରଣ କରି ପବିତ୍ର କର ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ହୃଦୟରେ ପରିଣତ ହେବ ବିଶ୍ୱାସଘାତକତ ସଜ୍ଞ କରି ସ ଇଚ୍ଛାରେ ଯାତନ ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ ତୁମେ ସମସ୍ତେ ନିଅ ଏବଂ ଏଥିରୁ ଭୋଜନ କର କାରଣ ଏହା ମୋର ଶରୀର ଯାହା ତୁମ୍ଭମାନଙ୍କୁ ନିମନ୍ତେ ବଳି ଦିଆଯିବ ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର କାରଣ ଏହା ମୋର ରୁଧିରର ପାନପାତ୍ର ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର ବିଶ୍ୱାସର ରହସ୍ୟ ହେ ପ୍ରଭୁ ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ ଅତଏବ ହେ ପ୍ରଭୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇକି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ ଆମ୍ଭେମାନେ ସବୁନେ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ହୃଦୟରେ ଅଂଶଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ ହେ ପ୍ରଭୁ ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମ ମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍ ଆମର ଧର୍ମାଧିକ୍ୟ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମ ମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମେ ଅନୁଗ୍ରହ ମୂର୍ତ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର ଆମେ ପ୍ରାର୍ଥନା କରୁ ମୋ ସମସ୍ତଙ୍କ ପ୍ରତି ସଦେ ହୁଅ ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମାରିଆ ତାଙ୍କର ପବିତ୍ର ବର୍ତ୍ତା ସଦ୍ ଜୋସେଫ ଧନ୍ୟ ପ୍ରେରିତ ଗଣ ସଦ୍ ଦୀକ୍ଷାଗୁରୁ ସଦ୍ ଜୋହନ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସ୍ୱାଦୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତର ଦିଆରି ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ ଆମେନ୍ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତୁମର ନାମ ପୂଜିତ ହେଉ ତୁମର ରାଜ୍ୟ ଆସୁ ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ ଆମ୍ଭମାନେ ଯେପରି ଅପରାଧୀଙ୍କୁ କ୍ଷମା କରୁ ତୁମେ ସେହିପରି ଆମର ଅପରାଧ କ୍ଷମା କର ହେ ପ୍ରଭୁ ଆମେ ବିନତି କରୁ ଆମ୍ଭମାନଙ୍କୁ ସକଳ ମନ୍ଦରେ ରକ୍ଷା କର ଏବଂ ସଦୈବ ଆମ ଜୀବନ କାଳରେ ଶାନ୍ତି ଦିଅ ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରେ ରକ୍ଷା ପାଇବୁ ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ ତୁମ୍ଭର ପରାକ୍ରମ ତୁମ୍ଭର ମହିମା ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି
ତୁମ୍ଭେ ଆମର ପାପ ପ୍ରତି ନୁହେଁ କିନ୍ତୁ ଧର୍ମ ମଣ୍ଡଳୀରେ ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସ୍ୱଦେହ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର ତୁମ୍ଭେ କେମିତି ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ ଆମେନ୍ ପ୍ରଭୁଙ୍କର ଶାନ୍ତି ଆପଣ ମାନଙ୍କ ସଙ୍ଗେ ସର୍ବଦା ରହୁ ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା हे परमेश्वर कमेश सावक तुमे जे जगत रो पाप हरण कर आंभा मानकु दया कर हे परमेश्वर कमेश सावक तुमे जे जगत रो पाप हरण कर आंभा मानकु दया कर हे परमेश्वर कमेश सावक तुमे जे जगत रो पाप हरण कर आंभा मानकु शांति प्रदान कर ଦେଖ ପରମେଶ୍ୱରଙ୍କର ମେଷ ଶାବକ ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି ଧନ୍ୟ ଯେଉଁମାନେ ମେଷ ଶାବଙ୍କ ଭୋଜ ପ୍ରତି ନିମନ୍ତ୍ରିତ ହେ ପ୍ରଭୁ ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ ସେଥିପାଇଁ ମୁଁ ଯୋଗ୍ୟ ନୁହେଁ କେବଳ ପଦମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ ସରଗରୁ ଦେଲ ପ୍ରଭୁ ନିଜ ପୁତ୍ରଙ୍କୁ ଆହା ଏଡ଼େ ପ୍ରେମ ଜଗତକୁ ଆହା ଏଡ଼େ ପ୍ରେମ ଜଗତକୁ କିଏ ସୀମ ତାଙ୍କ ପ୍ରେମ କିଏ ସୀମ ତାଙ୍କ ପ୍ରେମ ଏଡ଼େ ପ୍ରେମ ଜଗତକୁ ଆହା ଏଡ଼େ ପ୍ରେମ ଜଗତକୁ ମନୁଷ୍ୟକୁ ସୃଷ୍ଟି କଲେ ନିଜର ରୂପ ସେ ଦେଲେ ସମସ୍ତ ସୃଜନ ସାରି ଆଶିଷ ସେ ଦେଲେ ଭରି ମନୁଷ୍ୟକୁ ସୃଷ୍ଟି କଲି ନିଜର ରୂପ ସେ ଦେଲି ସମସ୍ତ ସୃଜନ ସାରି ଆଶିଷ ସେ ଦେଲି ଭରି ତାଙ୍କ ନାମ ସଦା ପ୍ରଭୁ ବିଶ୍ୱସ୍ତ ସେ ସଦା ପ୍ରଭୁ ତାଙ୍କ ନାମ ସଦା ପ୍ରଭୁ ବିଶ୍ୱସ୍ତ ସେ ସଦା ପ୍ରଭୁ ଏଡ଼େ ପ୍ରେମ ଜଗତକୁ ଆହା ଏଡ଼େ ପ୍ରେମ ଜଗତକୁ ସରକାରୁ ଦିଲ ପ୍ରଭୁ ନିଜ ପୁତ୍ରଙ୍କୁ ଆହା ଏଡ଼େ ପ୍ରେମ ଜଗତକୁ ଆହା ଏଡ଼େ ପ୍ରେମ ଜଗତକୁ ପାପୀକୁ ପ୍ରେମ କରିଲେ ଅନ୍ଧକୁ ଦୃଷ୍ଟି ସେ ଦେଲେ ପୁଷ୍ଟିକୁ ସୁଚି କରିଲେ ମୃତକୁ ଜୀବନ ଦେଲେ ଦୟାମୟ ଯୀଶୁ ଯୀଶୁ ପ୍ରେମମୟ ଯୀଶୁ ଯୀଶୁ ଦୟାମୟ ଯୀଶୁ ଯୀଶୁ ପ୍ରେମମୟ ଯୀଶୁ ଯୀଶୁ ଆମେ ପ୍ରାର୍ଥନା କରିବା ହେ ପ୍ରଭୁ ପରମେଶ୍ୱର ସ୍ୱର୍ଗୀୟ ମେଷ ଶାବଙ୍କ ପ୍ରୀତି ଭୋଜିରେ
ଆପ୍ୟାୟିତ ହୋଇ ତୁମକୁ ଆମେ ମିନତି କରୁଅଛୁ। ତୁମର ଧର୍ମମଣ୍ଡଳୀ ଦୀକ୍ଷା କରି ଧନ୍ୟ ଜଗନ୍ନାଥ ଜନ୍ମୋତ୍ସବର ଆନନ୍ଦ ଉପଭୋଗ କରି ନିଜ ନବଜୀବନର ଉତ୍ସ ସେହି ପ୍ରଭୁ ଯୀଶୁଖ୍ରୀଷ୍ଣଙ୍କୁ ଗ୍ରହଣ କରନ୍ତୁ, ଯାହାଙ୍କର ଆଗମନ ଜଗନ ଘୋଷଣା କରିଥିଲେ ଏବଂ ଯେ ପ୍ରଭୁକ୍ତ କରନ୍ତି ଯୁଗେ ଯୁଗେ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସମାଚାର ଘୋଷଣା କରନ୍ତୁ। ପରମେଶ୍ୱରଙ୍କୁ ଧନ୍ୟବାଦ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।